ବାଚସ୍ପତି ନିର୍ବାଚନରେ ସିନ୍ଦେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ 164 ଭୋଟ, ମହାରାଷ୍ଟ୍ର ମହାଅଗାଡ଼ି ମେଣ୍ଟ ପ୍ରାର୍ଥୀଙ୍କୁ 107 ଭୋଟ। ଆସନ୍ତାକାଲି ସିନ୍ଦେଙ୍କ ବିଶ୍ୱାସ ମତ ପୂର୍ବରୁ ମହାରାଷ୍ଟ୍ରର ସିନ୍ଦେ ସରକାରଙ୍କ ପାଇଁ ରାସ୍ତା ହୋଇଛି ସଫା। 288 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଶ୍ୱାସ ମତ ପାଇଁ 145 ସଦସ୍ୟଙ୍କ ସମର୍ଥନ ଜରୁରୀ। ଏବେ ସିନ୍ଦେ ବିଜେପି ମେଣ୍ଟ ସରକାର ନୁହେଁ, ମହାରାଷ୍ଟ୍ରରେ ଶିବସେନା ବିଜେପି ସରକାର। ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ନିର୍ବାଚନରେ ସିନ୍ଦେ ବିଜେପି ସମର୍ଥିତ ପ୍ରାର୍ଥୀ ରାହୁଲ ନାଭେରକର ବିଜୟୀ ହେବା ପରେ 2/3 ଅଧିକ ସଦସ୍ୟଙ୍କ ସମର୍ଥନ ହାସଲ କରିଥିବା ସିନ୍ଦେ ଗୋଷ୍ଠୀକୁ ମୂଳ ଶିବସେନାର ମାନ୍ୟତା ମିଳିଛି। ଉଦ୍ଧବ ଠାକରେ ହୋଇଛନ୍ତି ଶିଶୁପାଳ। ବିଧାନସଭା ଅଧ୍ୟକ୍ଷ ପଦାଚୀ ନିବଡ଼ୁକ ପାର ପଡ଼ଲି। या निवडणुकीमध्ये ॲडव्होकेट राहुलजी नार्वेकर यांना जवळपास 164 मतदान मिळालं आणि समोरच्या उमेदवाराला 106 मतावरती थांबावं लागलं। नुआ वाचस्पतींक द्वारा सिंदेंकु शिवसेना विधायक दळर नेता स्वीकार परे विधानसौध परिसररे थिबा शिवसेना विधायक दळ कार्यालयकु ताला पकै दिया जायछि। विधायक दळकु अख्तियार करि सारिबा परे ମୂଳ ଦଳ ଓ ଦଳର ନିର୍ବାଚନ ସଙ୍କେତ ଧନୁ ତୀର ଉପରେ ରହିବ ସିନ୍ଦେଙ୍କ ନଜର। ଶିବସେନା ପ୍ରତିଷ୍ଠାତା ବାଲା ସାହେବ ଠାକରେଙ୍କ ହିନ୍ଦୁତ୍ୱ ଲେଗାସିକୁ ସିନ୍ଦେ ବିଜେପି ମେଣ୍ଟ ନିଜ ସପକ୍ଷରେ ନେବା ପାଇଁ ଆରମ୍ଭ ହୋଇଛି ରାଜନୈତିକ ଉଦ୍ୟମ। ଶିବସେନା କେ ଯୋ ଗଟ ନେତା ଅଜୟ ଚୌଧୁରୀ ଜୀ ହେ ଓ ଅଜୟ ଚୌଧୁରୀ ଜୀ ନେ ଉସକେ ବାରେ ମେ 39 ଏମଏଲଏ ନେ ଭିପ କେ ଖିଲାଫ ଓଟିଂ କିଆ ହେ। ये उनको लिस्ट भी दी, लेटर भी दी दिया, तो उसके बाद अध्यक्ष जी ने अपने चेयर से ये बताया कि ये बात सही है कि व्हीप जारी होते हुए भी 39 एमएलए ने आज व्हीप के अगेंस्ट वोटिंग किया है, ये इसका रिकॉर्ड है और ये मेरे सामने हुआ है, ऐसा अध्यक्ष जी ने कहा। 2020 ବିଜେପି ଶିବସେନା ମେଣ୍ଟକୁ ଜନାଦେଶ ମିଳିଥିବା ବେଳେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଏନ୍ସିପି ଓ କଂଗ୍ରେସ ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ ଉଦ୍ଧବ। ନିଜକୁ କ୍ଷମତାଠାରୁ ଦୂରରେ ରଖୁଥିବା ବାଲା ସାହେବ ଠାକରେଙ୍କ ପୁଅ ଉଦ୍ଧବ ନିଜେ ମୁଖ୍ୟମନ୍ତ୍ରୀ ହେବା ସହ ନିଜ ପୁଅକୁ ମନ୍ତ୍ରୀ କରି ପରିବାରବାଦର ମଞ୍ଜି ବୁଣିଥିଲେ। ହିନ୍ଦୁତ୍ୱର ବିରୋଧ ଓ ପରିବାରବାଦ ବିରୋଧରେ ଶିବସେନା ବିଧାୟକମାନେ ସିନ୍ଦେଙ୍କ ସହ ମେଳି କରିଥିଲେ। ଶିବସେନା ପାଇଁ ବିଦ୍ରୋହ ନୂଆ ନୁହେଁ। 1991 ମସିହାରେ ଛଗନ ଭୁଜବଲ, 2005 ନାରାୟଣ ରାଣେ ଓ 2006 ରାଜ ଠାକରେ ଦଳ ଛାଡ଼ିଥିଲେ। ମାତ୍ର ମୂଳ ଶିବସେନା ଠାକରେ ପରିବାର ହାତରେ ସୁରକ୍ଷିତ ଥିଲା ଓ ବିଜେପି ସହ ହିନ୍ଦୁତ୍ୱର ଗଠବନ୍ଧନ ନିର୍ବାଚନ ରାଜନୀତିରେ ବି ସଫଳ ହୋଇଥିଲା। ମାତ୍ର ସିନ୍ଦେ ଦଳରୁ ବାହାରି ନାହାନ୍ତି, ଦଳକୁ ନିଜ ନାଁରେ କରିବା ପାଇଁ ସଫଳ ହେବାର ପରିସ୍ଥିତି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। କ'ଣ ହେବ ଠାକରେ ପରିବାରର ରାଜନୈତିକ ଭବିଷ୍ୟତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।